ପ୍ରଥମେ ତ ସାରା ଓଡ଼ିଶାବାସୀଙ୍କୁ ମୋ ନମସ୍କାର। ଆଜି ଯେଉଁ ଟାଇଟେଲ୍ ଚାଲିଛି ଭାଇଜାନ, ସୁଧାକର ସାର୍ କୋରିଓଗ୍ରାଫି କରୁଛନ୍ତି, ଡିରେକ୍ଟର ଅଛନ୍ତି ଗଣେଶ ଭାଇ, ଆଉ ପ୍ରଡ୍ୟୁସର ଆମର ସୂର୍ଯ୍ୟକାନ୍ତ, ପୁରା ଏକଦମ ବିନ୍ଦାସରେ କାମ ହେଉଛି, ପୁରା ଜୋଶ ଭରିକି ଅଛି। ଏବେ ବି ଜୋଶ ସରିନି, ପୁରା ମର୍ଣ୍ଣିଂରେ ଆମେ କାମ କଲୁଣି ଗୀତ, ପୁରା ଦୁଇ ଦିନ ଆମେ ରଖିଛୁ ଗୀତ ପାଇଁକା, ପୁରା ବୋବାଲ କାମ ହେଉଛି, ମୁଁ ପୁରା ବିନ୍ଦାସରେ କାମ କରୁଛି। ପୁରା ମୁଁ ଭାବିନଥିଲି ଏମିତି ଷ୍ଟେପ୍ ହେଇଥିବ, ଜାଣିଛି ସିଗ୍ନେଚର ସାର୍ ଦେବେ, ବଟ୍ ପୁରା ଦିଲକୁ ଛୁଉଁଛି। ମାନେ ୟଙ୍ଗଷ୍ଟରମାନେ ଯାହା କରନ୍ତି ଆଜିକାଲି, ତାଙ୍କର ବେଶୀ ହେଲା ବାଇକ୍ ଚଲାଇବା, ସେଇ ଉପରେ ସିଗ୍ନେଚର ହେଇଛି, ପୁରା ସମସ୍ତେ ମନକୁ ଛୁଇଁବ ସିଗ୍ନେଚରଟା। ଆମର ପୁରା ଡ୍ରାମା ଓଭର, ବାକି ଗୀତ ବର୍ତ୍ତମାନ ଚାଲିଛି, ଆଜି ଫାର୍ଷ୍ଟ ଟାଇଟଲ୍ ହେଲା, ଆଉ ଚାରିଟା ଗୀତ କାଲିଠୁ ପୁଣି କଣ୍ଟିନ୍ୟୁ। ଆମେ ଗୀତ ପାଇଁ ରାଜସ୍ଥାନ ଯିବୁ, ବାହାରକୁ ଅଛି ରୋମାଣ୍ଟିକ ଗୀତ ପାଇଁ, ବଟ୍ ଗୀତ ପାଞ୍ଚଟା ଗୀତ ବୈଧ ଭାଇ କରିଛନ୍ତି, ବହୁତ ବଢ଼ିଆ ଗୀତ କରିଛନ୍ତି, ସମସ୍ତ ମନକୁ ପାଞ୍ଚଟା ଗୀତ ଛୁଇଁବ। ଗୀତ ତ ବହୁତ ବଢ଼ିଆ ଅଛି, ବୈଦ୍ୟନାଥ ଆଚ୍ଛା ଭଲ ମ୍ୟୁଜିକ୍ ଦେଇଛି, ତ ସେ ମ୍ୟୁଜିକ୍ ହିସାବରେ ମୋ ବଡି ଲାଙ୍ଗୁଏଜ୍ରେ ସେଇଟା କରୁଥିଲୁ, ତ ଡାଇରେକ୍ଟର ଇଚ୍ଛା ଲାଗିଲା ସେ ମୁଭମେଣ୍ଟକୁ, ଆଉ ଆମ ଲୋକ ଡ୍ୟାନ୍ସର୍ସକୁ ଲେଖି ପ୍ରାକ୍ଟିସ୍ କଲୁ, ଆଉ ହିରୋ ବି ପ୍ରାକ୍ଟିସ୍ କଲା, ତ ଆପଲୋକ ବି ଆପ ଲୋକ ଦେଖିକି ଆପ ଲୋକ ବି ଖୁସି ହୋଇଗଲା। ସେମିତି ମ୍ୟୁଜିକ୍ ହିସାବ ସେ ଓ ମୁଡ୍ ହିସାବ ସେ ମୁଁ ପ୍ଲାନ୍ କରୁଛି, ବାସ୍ ଏତିକି। ଏ ଫିଲ୍ମ ମୁଁ କରୁଛି ବିକଜ୍ ଅଫ୍ ହିରୋ ସିରାଜ, ମୋର 4-5 ବର୍ଷର ସାଙ୍ଗ, ବହୁତ ଚେଷ୍ଟା କରୁଥିଲ, ବହୁତ ୱେଟ୍ କଲୁ ମୋ ପାଇଁ ଗୀତ କରିବା ପାଇଁ, ଆଉ ମୁଁ ବହୁତ ମନା କଲୁ ଫିଲ୍ମ କରିବା ପାଇଁ, ବଟ୍ ଫିଲ୍ମକାର ନାଁ କହିଲା ଭାଇଜାନ, ତ ସଲୁ ଭାଇ ଅର୍ ଓଡ଼ିଶାର ଭାଇଜାନ ଅନୁଭବ ମହାନ୍ତି, ସୋ ସେମିତି ଗୋଟେ ଇମ୍ପ୍ରେସ୍ ହେଲା ଏ ଟାଇଟଲ୍ ପାଇଁ, ଆଣ୍ଡ ଗୀତ ଶୁଣିବା ପାଇଁ ମୁଁ କହୁଥିଲି, ଆଣ୍ଡ ବୈଦ୍ୟନାଥ ମୋତେ ଡାକିଲା ଅଭିଜିତ ଦାସ ଷ୍ଟୁଡ଼ିଓରେ, ଶକ୍ତି ଭାଇ ଷ୍ଟୁଡ଼ିଓରେ, ସେଇଠି ମୁଁ ଗୀତ ଶୁଣିକି ବହୁତ ଇମ୍ପ୍ରେସ୍ ହେଲା, ଜବରଦସ୍ତ ଗୀତ, ସୋ ଏ ଗୀତକୁ ମୁଁ ପୋର୍ଟ୍ରେ କରିବା ପାଇଁ ଚାହୁଁଥିଲି, ସେଥିପାଇଁ ଏ ଗୀତକୁ ମୁଁ ଆକ୍ସେପ୍ଟ କଲି, ଆଉ ମୁଁ ଏ ଗୀତ କରୁଛି। ନମସ୍କାର, ମୁଁ ଡିରେକ୍ଟର ଟି ଗଣେଶ, ଆଜି ମୋର ଫିଲ୍ମ ଭାଇଜାନର ଟାଇଟଲ୍ ଟ୍ରାକ୍ ଚାଲିଛି, ସୁଟିଂ ଆମର କୋରିଓଗ୍ରାଫର ନାମୀ ଦାମୀ ଆମର ସୁଧାକର ସାର୍, ଏବେ ଆମ ଗୀତ ସୁଟିଂ ଚାଲିଛି, ଫିଲ୍ମର ଡ୍ରାମା ପ୍ରାୟ ସରିଯାଇଛି ଆମର, ଏବେ ଗୀତ ଚାଲିଛି। ଏ ସିନେମାରେ ଆମର ପୁରା ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି, ସିନେମାରେ ଆମର ଦୁଇଟି ହିରୋ, ଗୋଟିଏ ହିରୋଇନ୍, ଗୋଟେ ହିରୋ ହେଉଛି ସୁରଜ, ଆଉ ଗୋଟେ ପ୍ରଶାନ୍ତ, ଆଉ ଗୋଟେ ଚୁଲବୁଲ ନାୟିକା ହେଉଛି ଆମର ଦେବସ୍ମିତା, ତାନିକର ରୋଜି, ଆଉ ବର୍ତ୍ତମାନ କାମ ଚାଲିଛି, ଟାଇଟଲ୍ ଗୀତ ମୋତେ ଲାଗୁଛି ବହୁତ ଗୀତ ବହୁତ ବଢ଼ିଆ ହେଇଛି, ଗୀତ ମ୍ୟୁଜିକ୍ କରୁଛନ୍ତି ବୈଦ୍ୟନାଥ, ବଢ଼ିଆ ବଢ଼ିଆ ପାଞ୍ଚଟା ଗୀତ କରୁଛନ୍ତି, ବହୁତ ପାଞ୍ଚଟା ଗୀତ ବହୁତ ବବାଲ ହେଇଛି, ଆଉ ଆଜି ବି ସେଇ ଟାଇଟଲ୍ ଟ୍ରାକ୍ଟା ପୁରା ମସ୍ତ ହେଇକି ଆମ ସୁଧାକର ସାର୍ ବଢ଼ିଆ କରୁଛନ୍ତି, ବି ଅଡ଼ିଏନ୍ସ ଆଜି ଯେତିକି ଦେଖୁଛନ୍ତି ଦେଖିଣାର ବି ବହୁତ କହୁଛନ୍ତି ବହୁତ ବଢ଼ିଆ ହେଇଛି ଗୀତ, ଆଉ ଆପଣ ଗୀତ ହିଟ୍ ହେବ, ଖୁସି ଲାଗେ ଶୁଣିକି, ତେଣୁ ଦେଖାଯାଉ ପର୍ଦ୍ଦାରେ ପଡ଼ିଲା ପରେ, ଭିଜୁଆଲ୍ ସରିଲା ପରେ, ଏଡ଼ିଟିଂ ପରେ କ'ଣ ହେଉଛି।